ପିଲାମାନେ ଆଜି ଆମେ ଖାଦ୍ୟ ବିଷୟରେ ପଢ଼ିବା। ପଞ୍ଚମ କ୍ଲାସ୍ ବିଜ୍ଞାନ ବହିର ଖାଦ୍ୟ ସାର ଉପରେ ପଢ଼ିବା। ପିଲାମାନେ କହିଲ ତମେ ଆଜି କ'ଣ ଖାଇକି ଆସିଛ? ହଁ, ଭାତ ଡାଲି ଭଜା, ଭାତ ଡାଲି ତରକାରୀ। ହଁ, ସେ ଖାଦ୍ୟ ଉପରେ ଆଜି ଆମେ ପଢ଼ିବା। ଆମ ଖାଦ୍ୟ 5 ପ୍ରକାର, ଯାହାଦ୍ୱାରା କି ଆମ ଶରୀରକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ସାର, ଆମ ଖାଦ୍ୟ ସାର ହେଉଛି 5 ପ୍ରକାର। 1 ହେଲା ଶ୍ଵେତ ସାର, 2 ହେଲା ପୁଷ୍ଟି ସାର, 3 ହେଲା ସ୍ନେହ ସାର, 4 ହେଲା ଜୀବ ସାର, 5 ହେଲା ଧାତୁ ସାର। ଶ୍ଵେତ ସାର କେଉଁ ଖାଦ୍ୟରେ ଆମର ଅଛି? ଭାତ, ମିଠା, ଆଳୁ, ଚୁଡ଼ା, ବାଦାମ ଇତ୍ୟାଦିରେ ଆମର ଶ୍ଵେତ ସାର ଖାଦ୍ୟ ଅଛି। ପୁଷ୍ଟି ସାର ଖାଦ୍ୟ ହେଉଛି ଅଣ୍ଡା, ଛେନା, ମାଂସ, କ୍ଷୀର, ଡାଲି ଇତ୍ୟାଦି ହେଲା ପୁଷ୍ଟି ସାର ଖାଦ୍ୟ। ସ୍ନେହ ସାର ଖାଦ୍ୟ ହେଉଛି ଆମର ଦେହକୁ ସୁନ୍ଦର ଓ ଚିକଣ ରଖିବା ପାଇଁ ଯେତିକି ଆମର ତେଲ ଜାତୀୟ ଖାଦ୍ୟ ହେଉଛି ସ୍ନେହ ସାର ଖାଦ୍ୟ। ନଡ଼ିଆ, ଘିଅ, ଲହୁଣୀ, କଲିଜା ଇତ୍ୟାଦି ହେଲା ଆମର ସ୍ନେହ ସାର ଖାଦ୍ୟ। ଜୀବ ସାର ଖାଦ୍ୟ ଆଉ ଧାତୁ ସାର ଖାଦ୍ୟ ଏଇଯାକ ହେଉଛି ପାଳଙ୍ଗ ଶାଗ, ଟମାଟୋ, କଦଳୀ, ତରଭୁଜ, ବାଇଗଣ ଇତ୍ୟାଦିରେ ଆମର ଜୀବ ସାର ଆଉ ଧାତୁ ସାର ଅଛି। ଶକ୍ତି ପାଇବା ଆମେ କେଉଁ ଖାଦ୍ୟରୁ ଆମେ ଶକ୍ତି ପାଇବା? ଶ୍ଵେତ ସାର ଜାତୀୟ ଖାଦ୍ୟରୁ ଆମେ ଶକ୍ତି ପାଇବା। କ'ଣ ଖାଇଲେ ଆମକୁ ଶକ୍ତି ମିଳିବ? ମିଠା, ଭାତ, ଚୁଡ଼ା ଇତ୍ୟାଦି ଆମେ ଖାଇଲେ ଆମକୁ ଶକ୍ତି ମିଳିବ। ବା ଆଉ ସ୍ନେହ ସାର ମଧ୍ୟ ସେଥିରେ ଅଛି। ପୁଷ୍ଟି ସାର ଅଣ୍ଡା, ଛେନା, ମାଛ, ମାଂସ, କ୍ଷୀର ଏଇ ଯାକ ଆମ ଦେହକୁ ହୃଷ୍ଟପୁଷ୍ଟ କରେ ବା ଶରୀର ଗଠନକାରୀ ଖାଦ୍ୟ ହେଉଛି ପୁଷ୍ଟି ସାର ଖାଦ୍ୟ। ଶରୀର ଗଠନକାରୀ ଖାଦ୍ୟ ହେଉଛି ପୁଷ୍ଟି ସାର ଖାଦ୍ୟ। ସୁରକ୍ଷା ପ୍ରଦାନ କରିବା ଖାଦ୍ୟ କେଉଁଟା? ଆମର ଜୀବ ସାର ଆଉ ଧାତୁ ସାର। ଆମ ଦେହକୁ ସୁରକ୍ଷା, କୌଣସି ଗୋଟେ ରୋଗ ଜୀବାଣୁ ଆସିଲା ମାନେ ତାକୁ ବାଧା ଦେବ, ସେ ହେଉଛି ଆମର ଜୀବ ସାର ଆଉ ଧାତୁ ସାର ଖାଦ୍ୟ। ଜୀବ ସାର ଧାତୁ ସାର କେଉଁ ଖାଦ୍ୟରେ ଅଛି? ଏହିସବୁ ଖାଦ୍ୟ ନ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ହେବ। ସୁଷମ ଖାଦ୍ୟ କହିବା, ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବାକୁ କୁହାଯାଏ ସୁଷମ ଖାଦ୍ୟ। ଶ୍ଵେତ ସାର ଖାଦ୍ୟ ଦେହକୁ ଶକ୍ତି ଯୋଗାଏ, କାମ କରିବାକୁ ବଳ ଦିଏ। ପୁଷ୍ଟି ସାର ଦେହ ହୃଷ୍ଟପୁଷ୍ଟ କରେ। ସ୍ନେହ ସାର ଦେହକୁ ସୁନ୍ଦର, ଚିକଣ ଓ ଚର୍ମ ରୋଗରୁ ଇତ୍ୟାଦି ରକ୍ଷା କରେ। ଏହିସବୁ ସାର ଆମକୁ ଜୀବାଣୁ ଭୂତାଣୁରୁ ରକ୍ଷା କରିବା ପାଇଁ ଆମ ଦେହକୁ ସାହାଯ୍ୟ କରେ। ଏହିସବୁ ଖାଦ୍ୟ ନ ଖାଇଲେ ଆମର କି ରୋଗ ହୁଏ ତାହା ଆମେ ପଢ଼ିବା।